ସେ ପଶ୍ଚିମ ଓଡ଼ିଶା କଥା କୁହନ୍ତି, ପୂର୍ବ ଓଡ଼ିଶା କଥା କୁହନ୍ତୁ, ସବୁଠୁ ବଡ଼ ନାଁ ଆସେ ମନୋଜ ମିଶ୍ରଙ୍କର। ସେ ମନୋଜ ମିଶ୍ର ଏବେ ରାଜନୀତି ସହିତ ଆସି ରାଜନୀତିକୁ ଆସିଛନ୍ତି, ଫିଲ୍ମ ଦୁନିଆ ପ୍ଲସ୍ ରାଜନୀତି। ଏ ଦୁଇଟାକୁ କମ୍ବିନେସନ୍କୁ କେମିତି ସେ ହ୍ୟାଣ୍ଡେଲ୍ କରିବେ ସେ ତାଙ୍କ ଉପରେ ଡିପେଣ୍ଡ କରିବ। କିନ୍ତୁ ମୋ ସହିତ ଆଜି ଅଛନ୍ତି ମନୋଜ ମିଶ୍ର। ଭାଇ ଦେଖିବା ଯଦି ପ୍ରଥମେ ଚଳଚ୍ଚିତ୍ର ଦୁନିଆ ଏବେ ତାକୁ ନେଇଛନ୍ତି ରାଜନୀତିକୁ, ଏଇ ଯେଉଁ ଜର୍ଣ୍ଣିଟା କେମିତି ଦେଖିବେ ଓଡ଼ିଶାବାସୀ? ଦେଖନ୍ତୁ, ଏଇଟା ଗୋଟେ ନୂଆ କଥା ନୁହଁ, ମାନେ ଗୋଟେ ଅଭିନେତା ରାଜନୀତିକୁ ଆସିବା ନୂଆ କଥା ନୁହଁ। ଓଡ଼ିଶାରେ ବି ବହୁତ ହେଇଛି, ସାଉଥ ଓଡ଼ିଶାରେ ତ ସାଉଥ ଇଣ୍ଡିଆରେ ତ ମ୍ୟାକ୍ସିମମ୍ ହୁଏ। ଏବେ ତ ୟୁକ୍ରେନ୍ର ପ୍ରେସିଡେଣ୍ଟ ଗୋଟେ ଷ୍ଟାଣ୍ଡ ଅପ୍ କମେଡ଼ିଆନ୍, ସୋ ଏଇଟା ଗୋଟେ ନୂଆ କଥା ନୁହଁ। କଥା ହେଲା ଯେ ଦୁଇଟାକୁ କେମିତି ବାଲାନ୍ସ କରିକି ଚଲାଯିବ। ଦେଖନ୍ତୁ, ଯେଉଁମାନେ ଭଲ ଅଭିନେତା ସେମାନେ ଯେଉଁମାନେ ଭଲ ଅଭିନେତା ସେମାନେ ବହୁତ ସେନ୍ସିଟିଭ, ସେମାନେ ଦୁନିଆକୁ ଜୀବନକୁ ବହୁତ କ୍ଲୋଜଲି ଦେଖିଥାନ୍ତି। ଲାଷ୍ଟ 5-6 ମାସ ହେଲା ମୋ ସାଙ୍ଗରେ ଯାହା ଯାହା ଘଟିଛି ଆପଣମାନେ ବି ଦେଖିଛନ୍ତି, ଦୁନିଆ ଦେଖିଛି, ସମସ୍ତେ ଦେଖିଛନ୍ତି। ତ ସେଇ ଭିତରେ ମୁଁ ଆହୁରି ବେଶୀ କ୍ଲୋଜଲି ମୋର ସୋସାଇଟିକୁ ଦେଖିଲି। ସେଇ ସବୁ ଦେଖିଲା ଭିତରେ ମୋତେ ଟିକେ ରିଏଲାଇଜେସନ୍ ହେଲା ଯେ କିଛି ତ କରିବାକୁ ପଡ଼ିବ, ଖାଲି ଏମିତି ଡିମାଣ୍ଡ କଲେ ହେବ ନାହିଁ, କିଛି ତ କରିବାକୁ ପଡ଼ିବ। ଆଉ ସେ ଯେଉଁ କିଛି ତ କରିବାକୁ ପଡ଼ିବ କେମିତି କରିବେ, ସେ ଯେଉଁ କେମିତି କରିବାରେ ଯେତେବେଳେ କ୍ୱେଶ୍ଚିନ୍ ଆସେ ସେହି ସମୟରେ ଡେଫିନେଟଲି ରାଜନୀତି ଗୋଟେ କଥା। ରାଜନୀତିର ଅର୍ଥ ହେଲା ଯେ ଆପଣଙ୍କର ଏମିତି ଗୋଟେ ନୀତି ଯେଉଁ ନୀତିରେ ମ୍ୟାକ୍ସିମମ୍ ଲୋକ ବିଶ୍ୱାସ କରିବା କଥା, ତାକୁ ରାଜନୀତି କହନ୍ତି। ମୁଁ ସେଇଟା ବିଶ୍ୱାସ କରେ ରାଜନୀତିକୁ, କିନ୍ତୁ ଆଜିକାଲି ବହୁତ ନେଗେଟିଭ ୱାର୍ଡ ବୋଲି ସମସ୍ତେ ଭାବନ୍ତି, କିନ୍ତୁ ସେମିତି ନୁହଁ। ତ ସେଇଥିପାଇଁ ମୁଁ ଜଏନ୍ କଲି। ଦେଖନ୍ତୁ, ଯଦି ଦେଖିବା ରାଜନୀତି ଯେଉଁ ଦଳ ସବୁ ଅଛନ୍ତି, କଂଗ୍ରେସ କାହିଁକି, କଂଗ୍ରେସ ସ୍ଥିତି ଦେଖିବା ରାଜ୍ୟରେ କେଉଁଠି ନା କେଉଁଠି ବହୁତ ନିମ୍ନଗାମୀ ଦେଖିବାକୁ ନିଶ୍ଚିତ କୁହାଯିବ। ବିଜେଡ଼ି ଅଛି, ବିଜେପି କଂଗ୍ରେସ କାହିଁକି ଆସିଲେ ଆପଣ? ମୁଁ ଯେତେବେଳେ ଓଡ଼ିଶାକୁ ଆସିଥିଲି ସେତେବେଳେ ବହୁତ ଷ୍ଟାର୍ଟିଂରୁ କ୍ୟାରିୟର ଆରମ୍ଭ କଲି, ଯେତେବେଳେ ବମ୍ବେ ଯାଇଥିଲି ବହୁତ ଷ୍ଟାର୍ଟିଂରୁ କ୍ୟାରିୟର ଆରମ୍ଭ କଲି। କିନ୍ତୁ ଗୋଟେ ସମୟରେ ମୁଁ ବମ୍ବେରେ ବି ଏଜ୍ ଏ ହିରୋ ହେବାର ଚାନ୍ସ ପାଇଛି ଷ୍ଟାର ପ୍ଲସ୍ର ଗୋଟେ ସିରିଏଲ୍ରେ। ଏଇଠି ଓଡ଼ିଶାରେ ବି ଧୀରେ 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 ମୁଁ ବହୁତ ଭଲ ରୋଲ୍ କରିବା ଆରମ୍ଭ କଲି। ତ ମୁଁ ବିଶ୍ୱାସ କରେ ଯେ ମୁଁ କ'ଣ ଚାହୁଁଛି, ମୋର ଆଇଡ଼ିଓଲୋଜି କ'ଣ, ମୋ ଆଇଡ଼ିଓଲୋଜି ସହିତ ଯାହାର ଆଇଡ଼ିଓଲୋଜି ମ୍ୟାଚ୍ କରିବ ମୁଁ ସେହିମାନଙ୍କ ସହିତ ରହିବି। ନା କିଏ କେତେ ଉପରେ ଅଛି, କିଏ କେତେ ତଳେ ଅଛି, ସେଇଟା ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ମାନେ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଲା କଂଗ୍ରେସ ସେମ୍, ମୋର ଆଇଡ଼ିଓଲୋଜି କ'ଣ, ମୋର ଆଇଡ଼ିଓଲୋଜି ହେଲା ମୁଁ ଯେଉଁ ଅଞ୍ଚଳରୁ ଆସିଛି ସେଇ ଅଞ୍ଚଳ ସହିତ ଯେଉଁ ବୈଷମ୍ୟବାଦ ଯେଉଁ ହେଉଛି, ଆଞ୍ଚଳିକ ବୈଷମ୍ୟବାଦ ଯେଉଁ ଦେଖାଦେଇଛି ତାକୁ କେମିତି ଦୂର କରାଯାଇକି କେମିତି ସେମାନଙ୍କୁ ବି ଭଲ ଭାବରେ ଗୋଟେ ବାଲାନ୍ସ କରାଯିବ, ଏଇଟା ହେଉଛି ମୁଁ ଯେଉଁ କଥାଟା ଭାବୁଛି, ଯେଉଁ କଥାଟା ମୁଁ ଫିଲ୍ କରିଛି ଲାଷ୍ଟ 4-5 ମାସ ଭିତରେ। ସେଇ କଥାକୁ ନେଇକି ମୋର ଯେଉଁ ଲଢ଼େଇ ଅଛି ସେଇ କଥାଟା, ସେମ୍ କଥାଟା ଯଦି କଂଗ୍ରେସ ବି କହୁଛନ୍ତି ଯେ ନାଇଁ ସେପଟେ ଗୋଟେ ଇମ୍ବାଲାନ୍ସ ଅଛି ହେବା କଥା, ତ ମୁଁ ସେମାନଙ୍କ କଥା ଶୁଣିବି ନା, ମୁଁ ତାଙ୍କ ସହିତ ଗୋଟେ କ୍ୱେଶ୍ଚିନ୍ ଆସିବ ଏବେ ଯେ ଲୋକ ମନୋଜ ମିଶ୍ରକୁ ଚଳଚ୍ଚିତ୍ର ଟିଭିରେ ଦେଖିଥିଲେ, MLA ଦେଖିବେ ନା MP ଦେଖିବେ ନା ଆଉ କେଉଁଥିରେ ଦେଖିବେ ଏବେ? ମୁଁ ଆସନ୍ତାକାଲି ଉପରେ କେବେ ବିଶ୍ୱାସ କରେ ନାହିଁ, ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି ଏଇ କଥାକୁ ମୁଁ ବିଶ୍ୱାସ କରେ। ବର୍ତ୍ତମାନ ମୋତେ ଯେ ଦେଖନ୍ତୁ, ମୋର ସିନେମା କଥା ମୁଁ ଜାଣିଛି, ଜୁନ୍ରେ ରିଲିଜ୍ ହେବ ଗୋଟେ ବଢ଼ିଆ ସିନେମା, କିନ୍ତୁ ତା ପୂର୍ବରୁ କ'ଣ ଘଟିବ ମୁଁ ସେଥିରେ ପ୍ଲାନ୍ କିଛି କରିନାହିଁ କି କରେ ବି ନାହିଁ। ଯେହେତୁ ସିନେମାଟାକୁ ବନେଇବାକୁ ପଡ଼େ ସେଥିପାଇଁ ତା'ର ଗୋଟେ ପ୍ଲାନିଂ ଥାଏ, ଏତିକି ତାରିଖ ରିଲିଜ୍ କରାଯିବ ଏତିକି ତାରିଖ। କିନ୍ତୁ ବାକି ଯେଉଁ ଜୀବନର ପ୍ଲାନିଂ ଅଛି ଯେ ମୁଁ କାଲି MLAରେ ଠିଆ ହେବି କି MPରେ ଠିଆ ହେବି କି କ'ଣ କରିବି, ସେ କଥା ମୁଁ କିଛି ଜାଣିନାହିଁ, ଏଇଟା ସବୁ ସମୟ କହିବ। ଆଉ ଯେତେବେଳେ ସମୟ କହିବ ସେତେବେଳେ ତା'ର ମଜା ଅଲଗା ହେବ। ଯଦି କଂଗ୍ରେସ ଅଫର୍ କରେ ଟିକେଟ୍, ଆପଣ ଗ୍ରହଣ କରିବେ ନା କରିବେନି? 100% କରିବି, କାହିଁକି କରିବିନି, ମାନେ ମୁଁ କରିବିନି କାହିଁକି, କିନ୍ତୁ ମୁଁ ଜାଣିନାହିଁ କ'ଣ ହେବ, ଆଗ କଥା ଜାଣିନାହାନ୍ତି, ଆଗ କଥା ମୁଁ କିଛି ଜାଣିନି। ଠିକ୍ ଅଛି, ଏବେ ଯେଉଁ ଚର୍ଚ୍ଚା ହେଉଛି ବହୁତ ସୋରେ, କିଛି ଦିନ ଆଗରୁ ଚର୍ଚ୍ଚା ହେଉଥିଲା ଫିଲ୍ମକୁ ନେଇକି, ତା'ପରେ କ'ଣ କହିବେ, ଏକଚୁଲି ତ୍ରୁଟି କାହାର ଥିଲା ନା କେଉଁଠି ମିସ୍କମ୍ୟୁନିକେସନ୍ ଥିଲା ନା ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା? ମୁଁ ଯେତେବେଳେ କହିଲି ଯେ ଓଡ଼ିଶାରେ ଭଲ ସିନେମା ତିଆରି ହୁଏ ନାହିଁ, ହେଉନାହିଁ, ଓଡ଼ିଶାରେ ଗୋଟେ ଆକ୍ଟର୍ର ପେମେଣ୍ଟ ବମ୍ବେର ପେମେଣ୍ଟ ଅପେକ୍ଷା କମ୍, ମୁଁ ଯେତେବେଳେ ଦୁଇଟା ହିରୋ ବିର କମ୍ପାରିଜନ୍ରେ ଆଉ ଜଣଙ୍କ ନାଁ କହିଲି, ସେତେବେଳକୁ ଯେଉଁ ସେମାନେ ତିଆରି କଲେ ମୋ ବିପକ୍ଷରେ କିଛି ଲୋକ, କିଛି ସୁପରଷ୍ଟାର୍ଙ୍କ କହିବା ଅନୁସାରେ ସେମାନେ ଯେତେବେଳେ ତିଆରି କଲେ ମୋ ଏଗେନଷ୍ଟରେ ଯେଉଁ ଭିଡ଼ିଓ ବାଇଟ୍ ଗୁଡ଼ାକ କଲେ, ସେଇଟା ମୁଁ ତ କରେଇ ନାହିଁ ନା। ଆଉ ସେଇ ଭିତରେ ହଠାତ୍ ଯେତେବେଳେ କହିଲେ ଯେ ନାଇଁ ୱେଷ୍ଟର୍ନ ଓଡ଼ିଶା ଲୋକ ତମେ ସେଠି ଯାଇକି କାମ କର, ତ ମୁଁ ସେଇଟା କହିନାହିଁ ନା, ଯିଏ କହିଛି ସେମାନଙ୍କୁ ପଚାରିବା ଦରକାର। ତା'ପରେ ମୁଁ ଧୀରେ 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 ଦେଖିଲି ଯେ ବହୁତ ଅସହିଷ୍ଣୁ ହେଇଗଲେ। ଆରେ ଭାଇ, ମୁଁ ଭଲ କାମ କରିବାକୁ ଚାହୁଁଛି, ମୁଁ ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହୁଁଛି, ସେଇଟା ସେମାନେ ବୁଝିଲେନି। ସେଥିପାଇଁ ମୁଁ ବର୍ତ୍ତମାନ କାମ ଛାଡ଼ିକି ଆଇ ଏମ୍ ଷ୍ଟେଇଂ ବ୍ୟାକ୍ ଆଟ୍ ୱେଷ୍ଟର୍ନ ଓଡ଼ିଶା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ସେଇ ସାଇଡ଼୍ରେ ଗୋଟେ ଛୋଟିଆ ପଛେ ହଉ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ ସେ ବିଷୟରେ ମୁଁ କାମ କରିବି। ଆମେ ଏବେ ପଶ୍ଚିମ ଓଡ଼ିଶା ଭାଷାରେ କଥା, ତେଣୁ କଥା କୁହା ହଉଥିଲା କି ଆମେ ଓଡ଼ିଆ ଫିଲ୍ମ ନାଇଁ କରୁ, ଆମେ ଯାହା ବି କର୍ମାତ୍ କର
ସମ୍ବଲପୁରୀ ଭାଷାତେ କର୍ମା ବିଲକୁଲ ସମ୍ବଲପୁରୀ ସମ୍ବଲପୁରୀ ଆମର ଏରିଆରେ ଲାଗୁଛି ସେ ପ୍ଲାଟଫର୍ମ ମିଳିଯିବା ଆମକୁ ବିଲକୁଲ ଲୋକ ତାକୁ ଗ୍ରହଣ କରିବେ ବିଲକୁଲ ସମ୍ବଲପୁରରେ ମାଇଣ୍ଡ ଗେମ୍ ବାବନ ଦିନ ଚାଲିଛେ ଇଥର ରଜରେ ସବୁ ହଲ୍ରେ ପଶ୍ଚିମ ଓଡ଼ିଶାରେ ମୋର ସିନେମା ଲାଗ୍ବା ଆଉ ତିନି ତିନିଟା ଶୋ ଏତିକି ବେଳେ ମୁଁ କହିଦେଉଛେ କିଏ ଲଗାବା ସେନର ଲୋକମାନେ ଲଗାବେ ଯାଇକିରି ପଡ଼ିଶୀ ମୁଡ଼ିଶା ବସି ଦେଖମା ତ ବହୁତ ଘଣ କରସନ୍ ଆମକୁ ନିହାତି ଦେଖମା ଯେ ଘରେ ଘରେ ମନୋଜ ମିଶ୍ର ନାଁଟା ଗୋଟେ ଚର୍ଚ୍ଚା ନା ପଡ଼ିଶୀ ଓଡ଼ିଶାରେ ତ ସେଇ ହିସାବରେ ଚଳଚ୍ଚିତ୍ର ଦେଖମା ସମ୍ବଲପୁରୀ ଚଳଚ୍ଚିତ୍ର ନେଇପାରିବେ ସେତିକି ଗ୍ରହଣଯୋଗ୍ୟ ଲାଗୁଛି ବିଲକୁଲ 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 ଗ୍ରହଣଯୋଗ୍ୟ ହେବା ଦେଖିବେ ସମସ୍ତେ ଆଉ ଧୀରେ ଧୀରେ ସେ ସିନେମା ହଲ୍ ମାନେ କେନ୍ତା ବଢ଼ବା ସେଟା ସେଥିର ଉପରେ ବି କାମ କରାଯିବା ଓକେ ଥ୍ୟାଙ୍କ ୟୁ ଶୁଣୁଥିଲେ ଚଳଚ୍ଚିତ୍ର ହଉ କି ରାଜନୀତି ହଉ କି ବାଲାନ୍ସ ଦରକାର ଲାଗିବେ ଯେ ବାଲାନ୍ସ ଠିକ୍ଠାକ୍ ହେଇଗଲେ ଅଟୋମେଟିକ୍ ରାଜନୀତି କଥା କୁହନ୍ତୁ କି ଚଳଚ୍ଚିତ୍ର କଥା ସବୁ ସମାନତାରେ ହିଁ ଯିବ ସିଏ ଯାହା ମନୋଜ ମିଶ୍ର ନିଜେ କହୁଥିଲେ ସେ ଯଦି ଆଗକୁ ଟିକେଟ୍ ଆଶା ଅଛି ସେ କହିନାହାନ୍ତି କିନ୍ତୁ ସେ ଟିକେଟ୍ ଦେବେ ସେ ନିଶ୍ଚୟ ଲଢ଼ିବା ଆଗକୁ ବୋଲେ ସାର୍ କ୍ୟାମେରା ପର୍ସନ୍ ଧୀରେନ୍ ସାହୁ ଦିଲୀପ ସାହୁ ସୂଚନା ଟିଭି।